ଆଜି ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କ ଟିକିରାଠାରେ ଥିବା ବାସଭବନରୁ ଉଦ୍ଧାର ହେଲା ଏକ ବଡ଼ ଧରଣର ନନ୍ଦୁସାପ ସୂଚନାଯୋଗ୍ୟ ଯେ ଆଜି ସକାଳ ସମୟରେ ଘର ରୁଅରେ ଗୁଡ଼େଇ ହୋଇ ଏକ ନନ୍ଦୁସାପ ରହିଥିଲା ଫଳରେ ଘରେ ଲୋକେ ସାପଟିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଏହାପରେ ଢେଙ୍କିକୋଟରେ ଥିବା ସାପ ଧରାଳି ନାଦେରକୁ ଫୋନ୍ କରିବାରୁ ସେ ଆସି ସାପଟିକୁ ଉଦ୍ଧାର କରିବା ସହିତ ସାପଟିକୁ ଚିହ୍ନଟ କରିବାରୁ ଜଣାପଡ଼ିଥିଲା କି ସେ ସାପଟି ନନ୍ଦୁସାପ ବୋଲି ଏବଂ ସେ ସାପଟିକୁ ଅନ୍ୟତ୍ର ନେଇ ଛାଡ଼ି ଦେଇଥିଲେ କେନ୍ଦୁଝରରୁ ଅଞ୍ଜନ ରାଣାଙ୍କ ରିପୋର୍ଟ ଓଡ଼ିଶା ଭଏସ୍ ଟ୍ୱେଣ୍ଟି ଫୋର୍